ନମସ୍କାର ଦର୍ଶକ ବନ୍ଧୁ, କହନ୍ତି ସବୁବେଳେ ବୁଝି ବିଚାରି କାମ କରିବା ଉଚିତ, କାରଣ ବୁଦ୍ଧି ହେଉଛି ସବୁଠାରୁ ବଳବାନ। ଜଣେ ବୁଦ୍ଧିମାନ ଲୋକ ସବୁ ପରିସ୍ଥିତିକୁ ସହଜରେ ସାମ୍ନା କରିପାରେ, କିନ୍ତୁ ଜଣେ ବୋକା ବା ବୁଦ୍ଧିହୀନ ବ୍ୟକ୍ତି ସବୁବେଳେ ଅସୁବିଧାରେ ପଡ଼ିଥାଏ। ଆସନ୍ତୁ ଏହି କାହାଣୀ ମାଧ୍ୟମରେ ଜାଣିବା ବୁଦ୍ଧିର ବଳ କେତେ। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ମଇଁଷି ରହୁଥିଲା। ସେ ସବୁଦିନ ଜଙ୍ଗଲର ଆଖପାଖରେ କଅଁଳିଆ ଘାସ ଖାଇ ବହୁତ ଖୁସିରେ ରହୁଥିଲା। ସେ କେବେହେଲେ ଜଙ୍ଗଲ ଭିତରକୁ ଯିବାକୁ ଇଚ୍ଛା କରେ ନାହିଁ, କାରଣ ସେ ଶୁଣିବାକୁ ପାଇଛି ଯେ ସେହି ଜଙ୍ଗଲ ଭିତରେ ଅନେକ ବାଘ, ଭାଲୁ, ସିଂହ ଏମିତି ହିଂସ୍ର ଜୀବଜନ୍ତୁ ରହନ୍ତି। ଆଉ ଏକଥା ବି ଶୁଣିଛି ଯେ ଯିଏ ବି ଥରେ ସେହି ଜଙ୍ଗଲ ଭିତରକୁ ପ୍ରବେଶ କରିଛି ସେ ଆଉ ଫେରିପାରେ ନାହିଁ। ସେଇଥିପାଇଁ ମଇଁଷି ସବୁଦିନ ଆଖପାଖରେ ହିଁ ଘାସ ଖାଇ ଖୁସିରେ ରହୁଥିଲା। ଦିନେ ସେ କଅଁଳିଆ ଘାସ ଖାଇ ଖାଇ କେମିତି ଯେ ଜଙ୍ଗଲ ଭିତରକୁ ଚାଲିଗଲା ଜାଣିପାରିଲା ନାହିଁ। ଯେତେବେଳେ ମୁଣ୍ଡ ଟେକିଲା, ଦେଖିଲା ଯେ ତା ସାମ୍ନାରେ ଗୋଟିଏ ମହାବଳ ବାଘ ଠିଆ ହୋଇଛି। ଏହା ଦେଖି ମଇଁଷି ପ୍ରାଣ ବିକଳରେ ଧାଇଁବାକୁ ଲାଗିଲା। ବାଘ ମଧ୍ୟ ତାର ପଛେ ପଛେ ଗୋଡ଼େଇଛି। ମଇଁଷି ମନେ ମନେ ଗୋଟିଏ ପୋଖରୀ ଖୋଜୁଥାଏ। ଯେମିତି ଗୋଟିଏ ପୋଖରୀ ଦେଖିଲା, ସିଧା ସେହି ପୋଖରୀ ଭିତରକୁ ଲମ୍ଫ ମାରିଲା। ବାଘ ମଧ୍ୟ ମଇଁଷିର ପଛେ ପଛେ ପୋଖରୀ ଭିତରକୁ ଲମ୍ଫ ମାରିଲା। କିନ୍ତୁ ମଇଁଷି ସିନା ପୋଖରୀରେ ପହଁରିବା ଜାଣିଛି, ବାଘ କ'ଣ କରିବ? ବାଘ ଜାଣିନଥିଲା ଯେ ସେ ପୋଖରୀରେ ପ୍ରଚୁର ପଙ୍କ ଅଛି। ବାଘଟି ସେହି ପଙ୍କରେ ଫସିଗଲା। ମଇଁଷି ଭାରି ଖୁସି, ସେ ଏବେ ଆରାମରେ ବାଘ କବଳରୁ ବଞ୍ଚିଯିବ। ହେଲେ ମଇଁଷିର ଭାଗ୍ୟ ଖରାପ, କାରଣ ସେହି ପୋଖରୀରେ ଗୋଟିଏ ବଡ଼ ବଉଳା କୁମ୍ଭୀର ରହୁଥିଲା। କୁମ୍ଭୀର ମଇଁଷିକୁ ଜାବୁଡ଼ି ଧରିଲା। ମଇଁଷି ଭାବିଲା ଏବେ ବଞ୍ଚିବା ଅସମ୍ଭବ, କ'ଣ କରିବ ଜାଣିପାରୁନାହିଁ। ହଠାତ୍ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ପଶିଲା। ମଇଁଷି କହିଲା, କୁମ୍ଭୀର ଭାଇ, ତମେ ତ ଆମ ମଇଁଷି ମାଂସ କେତେ ଖାଇଛ, ହେଲେ ବାଘ ମାଂସ କେବେ ଖାଇନାହିଁ। ଟିକେ ଭାବିଲ, ଯିଏ ହରିଣ, ଠେକୁଆ, ମଇଁଷି ଆଉ କେତେ ପ୍ରକାର ମାଂସ ଖାଉଛି, ତାର ମାଂସ କେତେ ସୁଆଦିଆ ହେଇନଥିବ। ଏହା ଶୁଣି କୁମ୍ଭୀର ପାଟିରୁ ଲାଲ ଗଡ଼ିଲା। ସେ ମଇଁଷିକୁ ଛାଡ଼ି ବାଘ ପାଖକୁ ଗଲା। ଏହା ଦେଖି ବାଘ କହିଲା, କୁମ୍ଭୀର ଭାଇ, ମୁଁ ଏହି ପଙ୍କ ଭିତରେ ଫସି ଯାଇଛି, ବାହାରି ପାରିବି ନାହିଁ। ମୋତେ ଯେତେବେଳେ ଇଚ୍ଛା ତୁମେ ଖାଇପାରିବ, କିନ୍ତୁ ଯଦି ମଇଁଷି ପଳେଇଯିବ ତାହେଲେ ତୁମେ କ'ଣ କରିବ? ଏହା ଶୁଣି ମଇଁଷି କହିଲା, ନାଇଁ କୁମ୍ଭୀର ଭାଇ, ମୁଁ କୁଆଡ଼େ ଯିବି ନାହିଁ। ତୁମେ ବାଘକୁ ଖାଇସାରିବା ପରେ ମୋ ପିଠିରେ ଶୋଇପଡ଼ିବ। ଯେତେବେଳେ ବାଘ ମାଂସ ହଜମ ହୋଇଯିବ, ତାପରେ ତୁମେ ଆରାମରେ ମୋତେ ଖାଇବ। କୁମ୍ଭୀରକୁ ମଇଁଷିର କଥା ବେଶୀ ଠିକ୍ ଲାଗିଲା। ସେ ବାଘକୁ ଖାଇବାକୁ ଲାଗିଲା। ସେ ଖାଇ ଖାଇ କହୁଥାଏ, ବାଃ, କେତେ ସୁଆଦିଆ ମାଂସ! ବହୁତ ଦିନ ପରେ ଆଜି ବାଘ ମାଂସ ଟିକେ ପାଟିରେ ବାଜିଲା। କୁମ୍ଭୀର ବାଘ ମାଂସ ଖାଇସାରିବା ପରେ ମଇଁଷି ପାଖକୁ ଆସି ତା ପିଠିରେ ଶୋଇପଡ଼ିଲା। ମଇଁଷି କୁମ୍ଭୀରକୁ ପୋଖରୀ ଭିତରେ ଏପଟେ ସେପଟେ ବୁଲାଉଥାଏ। ଯେତେବେଳେ ମଇଁଷି ଜାଣିଲା କୁମ୍ଭୀର ଘୋର ନିଦରେ ଶୋଇପଡ଼ିଛି, ସେ ଧୀରେ ଧୀରେ ପାଦ ଚିପି ଚିପି ପୋଖରୀ ବାହାରକୁ ଚାଲି ଆସିଲା। ମଇଁଷି ଧୀରେ ଧୀରେ ପୋଖରୀରୁ ବହୁତ ଦୂରକୁ ଚାଲି ଆସିଲା। ଏବେ ମଇଁଷି ସମ୍ପୂର୍ଣ୍ଣ ସୁରକ୍ଷିତ। ପାଣିରେ ସିନା କୁମ୍ଭୀରର ଦମ୍ଭ, ହେଲେ ଶୁଖିଲାରେ ମଇଁଷିକୁ ପାରିବ ନାହିଁ। ମଇଁଷି ଗୋଟିଏ ଝଟକାରେ କୁମ୍ଭୀରକୁ ତଳେ ପକାଇଦେଲା ଆଉ ସେଠାରୁ ଦୌଡ଼ି ଦୌଡ଼ି ଘରକୁ ଫେରି ଆସିଲା। ଆଉ କୁମ୍ଭୀର ସେହି ଜଙ୍ଗଲ ଭିତରେ ପୋଖରୀ ଖୋଜୁଥାଏ। ବନ୍ଧୁଗଣ, ମଇଁଷି ଠିକ୍ ସମୟରେ ତାର ବୁଦ୍ଧି ପ୍ରୟୋଗ କଲା, ସେଇଥିପାଇଁ ସେ ଖୁସିରେ ଘରକୁ ଫେରି ଆସିଲା। କିନ୍ତୁ କୁମ୍ଭୀର ବୁଝି ବିଚାରି କାମ କଲା ନାହିଁ, ସେଇଥିପାଇଁ ସେ ଜଙ୍ଗଲ ମଝିରେ ପୋଖରୀ ଖୋଜି ଖୋଜି ଦୁଃଖ ଭୋଗିଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟା ଓ ବୁଧବାର ସନ୍ଧ୍ୟା 4ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।